ଆମେ ଭୁବନେଶ୍ୱର ଆସିଛୁ ଇଏ ମା ଭୁବନେଶ୍ୱରରୁ ସିଏ ମା ଆସିଥିଲେ ଖୋର୍ଦ୍ଧାରୁ ଆମେ ସବୁ ଗୋଟେ ଫ୍ୟାମିଲି ଆଜ୍ଞା ବାପା ବୋଉ ଏଠି ମା ଏଠି ଆମର ଏଠି ଭାଇ ଭଉଣୀ ଭିଣେଇ ସବୁ ଏକାଠି ହେଇକି ଆସିଛୁ ମୁଁ ତ ପଞ୍ଚମ କ୍ଲାସ୍ରେ ପଢ଼ୁଥିଲି ଆସିଥିଲି ମୋ ଅନୁଭୂତି ଥିଲା ଯେ ମୋ ଭାଇ ସାଙ୍ଗରେ ହିଁ ଯିବି ସତ୍ୟରେ ମୋ ଭାଇ ସାଙ୍ଗରେ ହିଁ ଆସିଲି ସିଏ ତ ମୋତେ ନେଇକି ଆସୁନାହାନ୍ତି କ'ଣ କରିବି ସେଇଥିପାଇଁ ମୋ ଭାଇ ସାଙ୍ଗରେ ଆସିଲି ମୋ ଭାଇ ଆସିଲା ମୋ ଭାଇ ନେଇକି ହିଁ ଆଜି ଆସିଲା ଭାଇ ତ ନବାଣିଆ କରୁନି ସିଏ କାହିଁ ଆଣିକି ଆସିବେ ହେଲେ ଯେ ସିଏ ବି ଆସିଛନ୍ତି ଆଜ୍ଞା ଭାଇ ତାଙ୍କୁ ନେଇ ଆସିଛନ୍ତି କହିଲେ ଚାଲ ଭାଇ ଆଜ୍ଞା ସିଏ ମୋ ନାଁ ଝରଣା ପ୍ରଧାନ ଝରଣା ଭଲ ନାଁଟିଏ ହଉ ମା କ'ଣ ଅନୁଭୂତି ଅଛି ଏଥର କୁହନ୍ତୁ କ'ଣ ଏତିକି ତ ଥିଲା ମୋ ଭାଇ ସାଙ୍ଗରେ କେମିତି ପ୍ରଭୁ ଜଗଦଳିଆ କେମିତି ନେଇକି ମୋତେ ତାଙ୍କ ଦର୍ଶନ କରିବି କ'ଣ କରିବି ମୁଁ ବି କାଲି ରାତିରେ ବାହାରୁଛି ମୋତେ ବିଶ୍ୱାସ ନାହିଁ ଯେ ମୁଁ ଯିବି ବୋଲିକି ତାପରେ ଏତେ ବିଶ୍ୱାସ ଥିଲା ଯେ ହଁ ସତରେ ଯିବି କାଳେ ନ ଯିବି କ'ଣ ହବ କିନ୍ତୁ ଏମିତି ଆସିଲି ମୁଁ ନିଜେ ବି ଜାଣିପାରୁନି ମୁଁ ଆସିକି ଠିଆ ହେଇଛି ଏଇଠି ବୋଲି ମହାପ୍ରଭୁ କେବେ ସୁଖରେ ଦୁଃଖରେ ଭଲରେ ମନ୍ଦରେ ଡାକିନ ନାରାୟଣ ହିଁ ଜଣା ନାରାୟଣ ଆଜ୍ଞା ଆଜ୍ଞା କ'ଣ ଶୁଣିବି ତାଙ୍କ କଥା ସବୁବେଳେ କ'ଣ ସବୁବେଳେ କାନରେ ତ ବାଜେ ପ୍ରଭୁ ନାରାୟଣ ନାରାୟଣ ସବୁବେଳେ ନାରାୟଣ ନାରାୟଣ ସବୁବେଳେ ନାରାୟଣ ନାରାୟଣ ପ୍ରହ୍ଲାଦ ଜପୁଥିଲା ଇଏ ମା ଆଉ ଜଣେ ନୂଆ କଥା ଆମେ ଶୁଣିବାକୁ ପାଇଲେ ଯେ ମହାପ୍ରଭୁ କିଛି ଶୁଣନ୍ତି ତମ କଥା ଏ କଥା ମନେ ଅଛି ମନେ ପଡ଼ୁଛି ହଁ କ'ଣ ଶୁଣିଛନ୍ତି ମା କହିଲ ଟିକେ ମୋର କିଛି ଦରକାର ନାହିଁ ଖାଲି ମୋ ପରିବାର ଭଲ ଥାନ୍ତୁ ବାସ୍ ସେତିକି ମୋର ରଖିଛନ୍ତି ଭଲରେ ଆଉ କିଛି ଦରକାର ନାହିଁ ବାସ୍ ହଁ ଆଜ୍ଞା ଭଲ ରଖିଛନ୍ତି ଆଉ ନାଇଁ ମହାପ୍ରଭୁ କ'ଣ କାହାକୁ ଖରାପ ରଖନ୍ତି ନା ନା ସେମିତି କିଛି ନାହିଁ ନା କିନ୍ତୁ କହିଲା ବେଳକୁ କିଛି ଅନୁଭୂତିର କଥା ମନ ଭିତରେ ଭାବନା ଆସିଲା ବେଳକୁ ଆଖି ଲୁହ ଆସିଯାଉଛି ପ୍ରଭୁ ହଁ ସମସ୍ତଙ୍କର ନ ଚାହିଁଲେ ବି ଏଇଟା ଆଖିରୁ ବାହାରିଯିବ ହଁ ଆଜ୍ଞା ସେଇଟା ସମସ୍ତଙ୍କର ଏଇଟା ଆଗରେ ଠିଆ ହେଲା ମାନେ ମୁଁ ମନ୍ଦିରଙ୍କ ପଥରକୁ ଧରିକି ମୁଁ କାନ୍ଦି ପକେଇଲି କାହିଁ କାନ୍ଦିଲି ମୁଁ ବି ଜାଣିନି ଏବେ ବି ମୁଁ କାହିଁ କାନ୍ଦୁଛି ମୁଁ ବି ଜାଣିନି ସେ ପଥର ଭିତରେ ପଥର ଟେକାଙ୍କୁ ଦେଖୁଥିବ ବୋଧେ ଇଏ ପଥର ଟେକିଥିଲେ ଜଗାଙ୍କର କି ଲୀଳା ପ୍ରଭୁ ସିଏ ଭଗବାନ ହିଁ ଜାଣିଛନ୍ତି ଆଉ କେହି ଜାଣିନାହାନ୍ତି ଆମେ ବି ହେଲେ ଜାଣିନୁ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି କ'ଣ ବାର୍ତ୍ତା ଦେବାକୁ ଚାହେଁ ବାର୍ତ୍ତା କ'ଣ ପ୍ରଭୁ ସମସ୍ତଙ୍କ ଡୋରି ଲଗାନ୍ତୁ ଭଲରେ ସମସ୍ତେ ଥାଆନ୍ତୁ ଓଡ଼ିଶାବାସୀ ସମସ୍ତେ ଭଲରେ ଥାଆନ୍ତୁ ଆସିକି ଜଗନ୍ନାଥ ଦର୍ଶନ କରନ୍ତୁ କୌଣସି ବିପଦ ନ ଆସୁ ମୁଁ ଏତିକି ପ୍ରଭୁଙ୍କୁ ଡାକେ ସବୁବେଳେ କାହା ଉପରେ ବିପଦ ନ ଆସୁ ଆମ ଓଡ଼ିଶା ଆମ ଭାରତକୁ କେବେ ବି କିଛି ଏଇ ଯେଉଁ କୋବିଡ଼ି ଫୋବିଡ଼ି ନ ହଉ ଭାରତରେ ସମସ୍ତେ ଭଲରେ ଥାଆନ୍ତୁ ଜୟ ଜଗନ୍ନାଥ ଆଜ୍ଞା ମୋର ତ ନାହିଁ ଚ୍ୟାନେଲ୍ ମୁଁ ଜାଣିନଥିଲି ମୋ ମା କହିବାରୁ ମୁଁ ଏଠିକି ଆସିଲି ମୁଁ ଚ୍ୟାନେଲ୍ କାଟିଦେଇଛି ମୋର ଟାଇମ୍ ନାହିଁ ଦେଖିବାକୁ ଆଉ ମୋର ସେ ସାର୍ଥପଦ ମୁଁ ଜାଣି ମା କହି ଟିଭି ଦେଖିବାକୁ ସମୟ ହୁଏନି ମୋବାଇଲରେ ନାହିଁ ମୋବାଇଲ ମୁଁ ଧରିକି ଟାଇମ୍ ମୋର ଛୋଟ ଫୋନ୍ ମୁଁ ଦେଖିପାରେନି ଏଇ ମାଆଟି ସବୁଠୁ ଭଲ ମାଆଟିଏ ସେ ପଛେ ଜୟ ଜଗନ୍ନାଥ ଟିଭି ଦେଖିପାରୁନାହାନ୍ତି ଯାହା ଆମ ମନ ଦୁଃଖ ନାହିଁ କିନ୍ତୁ ଗୋଟେ କଥା ଯେଉଁ ଏଡ଼େ ଏଡ଼େ ଲମ୍ବା ଲମ୍ବା ସିଲଟ ନୁହଁ ସେ ସେକୁ ଛାଡ଼ି ଦେଇଛନ୍ତି ଛୋଟିଆ ଟିକେ ଧରୁଛନ୍ତି କେବଳ କାମ ଚଳାଇବା ପାଇଁ ଆଉ ଟିଭି ଦେଖିବାକୁ କାହିଁ ସମସ୍ତ କର୍ମ କରୁ କରୁ ବେଳ ଯାଉଛି ଆଉ ଟିଭି କ'ଣ ଦେଖିବି ନାଇଁ କି ବହୁତ ବହୁତ ଧନ୍ୟବାଦ ଏମିତି କର୍ମରେ ଆଗେଇ ଚାଲ ଆଉ ଧୀରେ ଧୀରେ ଦେଖିକିରି କେତେବେଳେ ଟିକେ ମହାପ୍ରଭୁଙ୍କୁ ଦେଖୁଥିବ ଆଉ ଜୟ ଜଗନ୍ନାଥ